Good morning children. Welcome to my channel Subhasri Tutorial. ତ ପିଲାମାନେ ଆଜି ଆମେ ଜାଣିବା ସପ୍ତାହର 7 ବାରର ନାମ। ସଣ୍ଡେ SUNDAY ସଣ୍ଡେ ମାନେ ରବିବାର। ମଣ୍ଡେ MONDAY ମଣ୍ଡେ ମାନେ ସୋମବାର। ଟ୍ୟୁଜଡେ TUESDAY ଟ୍ୟୁଜଡେ ମାନେ ମଙ୍ଗଳବାର। ୱେଡନେସଡେ WEDNESDAY ୱେଡନେସଡେ ମାନେ ବୁଧବାର। ଥର୍ସଡେ THURSDAY ଥର୍ସଡେ ମାନେ ଗୁରୁବାର। ଫ୍ରାଇଡେ FRIDAY ଫ୍ରାଇଡେ ମାନେ ଶୁକ୍ରବାର। ସଟରଡେ SATURDAY ସଟରଡେ ମାନେ ଶନିବାର। Thank you.